গুড মর্নিং এভ্রি ওয়ান মুভূতি আপন মানু বহুত স্বাগত করুচি ওড়শা চয়েস কু আজ হোচি জুন মাস সাত তারিখ বুধবার চালু সকাল খবর উপরে নজর পকয়বা নজর পকাইব পূর্ব সমস্ত সবুদিন পরে রিকোয়েস্ট ভিডিও কু শেষ পর্যন্ত দেখা সহিত ভিডিও কু সমস্ত লাইক আবসক্রাইব করবে সবসক্রাইব করে পাখার আস্ত অলবেলায়ক দবা ভুলবে না ଚାଲନ୍ତୁ ଖବର ଉପରେ ନଜର ପକାଇବା ଲେଟ୍ ଯେକୌଣସି ମୁହୂର୍ତ୍ତରେ ହୀରାକୁଦୁ ଜଳ ଭଣ୍ଡାରରୁ ଛଡ଼ାଯାଇପାରେ ବନ୍ୟା ଜଳ ଏନେଇ ମଙ୍ଗଳବାର ସତର୍କ ସୂଚନା ଜାରି କରିଅଛନ୍ତି ହୀରାକୁଦୁ ବନ୍ଧ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ଏନେଇ ତଳମୁଣ୍ଡର ବାରଟି ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ଆଗୁଆ ସତର୍କ କରାଇଛନ୍ତି ଆସନ୍ତା ଅକ୍ଟୋବର ଏକତିରିଶ ତାରିଖ ଯାଏଁ ମହାନଦୀରେ ଚଳପ୍ରଚଳ ଓ ବ୍ୟବହାରରେ ସତର୍କତା ଅବଲମ୍ବନ ପାଇଁ କୁହାଯାଇଅଛି ହୀରାକୁଦ ଜଳ ଭଣ୍ଡାରରୁ ବନ୍ୟାଜଳ ନିଷ୍କାସନ ପୂର୍ବରୁ ଦୁଇଥର ସାଇରନ୍ ବଜାଇବା ସହ ବନ୍ୟାଜଳ ଛଡ଼ାଯିବ ଫଳରେ ଆଗୁଆ ସତର୍କ ରହି ନିଜ ଜିଲ୍ଲା ଗୁଡ଼ିକରେ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଡ୍ୟାମ କର୍ତ୍ତୃପକ୍ଷ କହିଅଛନ୍ତି ପରବର୍ତ୍ତୀ ଖବର କାଲି ସ୍ୱାସ୍ଥ୍ୟ ସେବାରେ ଓଡ଼ିଶା ଛୁଇଁଛି ଆଉ ଏକ ମାଇଲି ଖୁଣ୍ଟ ତେବେ କାଲି ବାରଶହ ପାଞ୍ଚ ଜଣ ନବ ନିଯୁକ୍ତି ଡାକ୍ତରଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳିଙ୍ଗ ଷ୍ଟାଡ଼ିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନୂଆ ବାରଶହ ପାଞ୍ଚ ଡାକ୍ତରଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବନିଯୁକ୍ତ ଡକ୍ଟରଙ୍କୁ ଶୁଭେଚ୍ଛା ଜଣାଇବା ସହ ରାଜ୍ୟ ସ୍ୱାସ୍ଥ୍ୟ ସେବାରେ ନିଜକୁ ସାମିଲ କରୁଥିବାରୁ ସମସ୍ତଙ୍କୁ ସ୍ୱାଗତ କରିଅଛନ୍ତି ପରବର୍ତ୍ତୀ ଖବର ଟ୍ରେନ୍ ଦୁର୍ଘଟଣାଗ୍ରସ୍ତଙ୍କୁ ରିଲାଏନ୍ସ ଫାଉଣ୍ଡେସନ୍ ସହାୟତା ଛଅ ମାସର ରାସନ ଚିକିତ୍ସା ସହ ଦେବ ପରିବାରକୁ ଚାକିରି ଓଡ଼ିଶା ଟ୍ରେନ୍ ଦୁର୍ଘଟଣାରେ ପୀଡ଼ିତ ଲୋକମାନଙ୍କ ଲାଗି ରିଲାଏନ୍ସ ଫାଉଣ୍ଡେସନ୍ ବିଭିନ୍ନ ପ୍ରକାର ରିଲିଫ ପ୍ରଦାନ ଯାହାକି ପଦକ୍ଷେପ ଘୋଷଣା କରିଅଛି ଛଅ ମାସ ପର୍ଯ୍ୟନ୍ତ ମାଗଣାରେ ରାସନ ଆହତମାନଙ୍କୁ ଔଷଧ ଓ ଆବଶ୍ୟକ ସ୍ଥଳେ ଡାକ୍ତରଖାନାରେ ଚିକିତ୍ସା ଆମ୍ବୁଲାନ୍ସକୁ ମାଗଣାରେ ଇନ୍ଧନ ଏବଂ ଏକ ବର୍ଷ ପର୍ଯ୍ୟନ୍ତ ମାଗଣାରେ ମୋବାଇଲ ସଂଯୋଗ ପ୍ରଦାନ ଏବଂ ଏହା ବ୍ୟତୀତ ଜିଓ ଓ ରିଲାଏନ୍ସ ରିଟେଲର ଜରିଆରେ ମୃତକଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଚାକିରୀ ପ୍ରଦାନ କରାଯିବ ବୋଲି ଫାଉଣ୍ଡେସନ୍ ପକ୍ଷରୁ ଘୋଷଣା କରାଯାଇଅଛି ପରବର୍ତ୍ତୀ ଖବର ଆସୁଅଛି ବାତ୍ୟା ଆରବ ସାଗରରେ ଅବପାତ ରୂପ ନେଲା ଲଘୁଚାପ ଆସୁଅଛି ବାତ୍ୟା ଆରବ ସାଗରରେ ଦାନା ବାନ୍ଧିଛି ସାଇକ୍ଲୋନି ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟି ଲଘୁଚାପ ଆଜି ଅବପାତର ରୂପ ନେଇଅଛି ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ଅଧିକ ଘୂର୍ଣ୍ଣିବୃତ ହେବ ଉତ୍ତର ଦିଗରେ ଗତି କରିବ ଡିପ୍ରେସନ୍ ତେବେ ପରବର୍ତ୍ତୀ ଚବିଶ ଘଣ୍ଟାରେ ଅବପାତ ବାତ୍ୟାର ରୂପ ନେଇପାରେ ଏହି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ବର୍ତ୍ତମାନ ଅବପାତ ଗୋଆ ଉପକୂଳରୁ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ନଅଶହ କୋଡ଼ିଏ ମିଟର ଦୂରରେ କେନ୍ଦ୍ରୀଭୂତ ରହିଅଛି ଯାହା ପୁଣି ବାତ୍ୟା ଆସୁଥିବା ସୂଚନା ରହିଅଛି ପରବର୍ତ୍ତୀ ଖବର ଆଉ ଦଶମ ବୋର୍ଡ଼ ପରୀକ୍ଷା ହେବ ନାହିଁ ଆସାମ ସରକାରଙ୍କର ବଡ଼ ନିଷ୍ପତ୍ତି ଆସନ୍ତା ବର୍ଷ ଠାରୁ ହେବ ନାହିଁ ଦଶମର ବୋର୍ଡ଼ ପରୀକ୍ଷା ଆସନ୍ତା ବର୍ଷ ଅର୍ଥାତ୍ ଦୁଇ ହଜାର ଚବିଶ ପଚିଶ ଶିକ୍ଷାବର୍ଷରୁ ଆସାମ ସରକାର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ବନ୍ଦ କରିବାକୁ ଯାଉଅଛନ୍ତି ଅର୍ଥାତ୍ ଦଶମ ପରୀକ୍ଷା କେବଳ ସ୍କୁଲ ସ୍ତରରେ ଆୟୋଜିତ ହେବ ତେବେ ରାଷ୍ଟ୍ରୀୟ ଶିକ୍ଷାନୀତି ଦୁଇହଜାର କୋଡ଼ିଏ ମୁତାବକ ଏହି ବ୍ୟବସ୍ଥା ଲାଗୁ କରାଯିବ ଏହି ନିଷ୍ପତ୍ତି କେବଳ ଆସାମ ରାଜ୍ୟ ପାଇଁ କରାଯାଇଅଛି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ନେଇ ଘୋଷଣା କରିଅଛନ୍ତି ଏହା ସହ ଖୁବ୍ ଶୀଘ୍ର ଆସାମ ଶିକ୍ଷା ବୋର୍ଡ଼ ଗଠନ କରାଯିବ ବୋଲି ସେ କହିଅଛନ୍ତି ପରବର୍ତ୍ତୀ ଖବର ବାହାନଗା ଟ୍ରେନ୍ ଦୁର୍ଘଟଣା ତଦନ୍ତ ନେଇ ମାମଲା ରୁଜୁ କଲା ସିବିଆଇ ବାଲେଶ୍ୱର ଜିଲ୍ଲା ବାହାନଗା ନିକଟରେ ଗତ ଦୁଇ ତାରିଖ ସନ୍ଧ୍ୟାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣା କରମଣ୍ଡଳ ଏକ୍ସପ୍ରେସ୍ ଯଶବନ୍ତପୁର ହାଓଡ଼ା ଏକ୍ସପ୍ରେସ୍ ଏବଂ ମାଲଗାଡ଼ି ଦୁର୍ଘଟଣା ନେଇ କେନ୍ଦ୍ରୀୟ ତଦନ୍ତ ବ୍ୟୁରା ସିବିଆଇ ମଙ୍ଗଳବାର ମାମଲା ରୁଜୁ କରିଅଛି ତେବେ ରେଳ ମନ୍ତ୍ରାଳୟର ଅନୁରୋଧକ୍ରମେ ଭାରତ ସରକାରଙ୍କ କ୍ରମିକ ଓ ପ୍ରଶିକ୍ଷଣ ବିଭାଗର ନିର୍ଦ୍ଦେଶ ଏବଂ ଓଡ଼ିଶା ସରକାରଙ୍କ ସହମତି ଆଧାରରେ ସିବିଆଇ ଏହି ମାମଲା ରୁଜୁ କରିଅଛି ପରବର୍ତ୍ତୀ ଖବର ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଓଡ଼ିଶାର ଅଣଚାଳିଶ ଜଣ ଯାତ୍ରୀଙ୍କର ମୃତ ଏକ ଦଶମିକ ପଞ୍ଚାନବେ କୋଟି ଟଙ୍କାର ଅନୁକମ୍ପା ରାଶି ମଞ୍ଜୁରୀ କଲେ ମୁଖ୍ୟମନ୍ତ୍ରୀ ବାହାନଗାର ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କର ପରିବାରକୁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ଏସବୁ ଭିତରେ ବାହାନଗାର ଟ୍ରେନ୍ ଦୁର୍ଘଟଣାରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା ଓଡ଼ିଶାର ଅଣଚାଳିଶ ଜଣ ମୃତକଙ୍କ ପାଇଁ ଏକ ଦଶମିକ ପଞ୍ଚାନବେ କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଟଙ୍କା ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ ପ୍ରଦାନ କରାଯାଇଅଛି ପରବର୍ତ୍ତୀ ଖବର ବାହାନଗା ଟ୍ରେନ୍ ଟେଜୋଡ଼ିରେ ମୃତ୍ୟୁ ସଂଖ୍ୟା ଦୁଇଶହ ଅଠାଅଶୀ ଚିହ୍ନଟ ହୋଇଛନ୍ତି ଦୁଇଶହ ପାଞ୍ଚ ମୁଖ୍ୟ ସଚିବ ବାହାନଗା ଟ୍ରେନ୍ ଟେଜୋଡ଼ିରେ ମୃତ୍ୟୁ ସଂଖ୍ୟା ଦୁଇଶହ ଅଠାଅଶୀ ଆଜି ରେଳ ଦୁର୍ଘଟଣାରେ ଚୂଡ଼ାନ୍ତ ମୃତ୍ୟୁ ସଂଖ୍ୟା ଦୁଇଶହ ଅଠାଅଶୀକୁ ବୃଦ୍ଧି ପାଇଥିବା ମୁଖ୍ୟ ସଚିବ ପ୍ରଦୀପ ଜେନା ସୂଚନା ଦେଇଛନ୍ତି ଜିଲ୍ଲାପାଳଙ୍କ ଚୂଡ଼ାନ୍ତ ରିପୋର୍ଟ ଆଧାରରେ ସଂଖ୍ୟା ଦୁଇଶହ ଅଠାଅଶୀ ହୋଇଥିବା କହିଛନ୍ତି ମୁଖ୍ୟ ସଚିବ ଏପର୍ଯ୍ୟନ୍ତ ଦୁଇଶହ ପାଞ୍ଚ ଜଣ ମୃତଦେହ ଚିହ୍ନଟ ହୋଇ ହସ୍ତାନ୍ତର କରାଯାଇଥିବା ସଚିବ କହିଛନ୍ତି ପରବର୍ତ୍ତୀ ଖବର ଧୋକାଦେଲା ମୌସୁମୀ କେରଳ ଛୁଇଁବାକୁ ଲାଗିପାରେ ଆହୁରି ସମୟ ମୌସୁମୀ ଆସିବାର ଆହୁରି ବିଳମ୍ବ ହେବା ସମ୍ଭାବନା ଲଘୁଚାପ ଯୋଗୁଁ କେରଳ ଉପକୂଳ ଆଡ଼କୁ ଅଗ୍ରସର ହେଉଥିବା ମୌସୁମୀ ବାୟୁ ପ୍ରଭାବିତ ହୋଇଅଛି ଏଥିପାଇଁ କେରଳରେ ମୌସୁମୀ ପହଞ୍ଚିବାକୁ ଆହୁରି ସମୟ ଲାଗିପାରେ ଓଡ଼ିଶାରେ ବହୁ ବିଳମ୍ବରେ ମୌସୁମୀ ପହଞ୍ଚିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ଏଯାଏଁ କେରଳରେ ମୌସୁମୀ ବିଭାଗ ପହଞ୍ଚିନଥିବା ବେଳେ ଓଡ଼ିଶାରେ ପନ୍ଦର ତାରିଖ ପରେ ପହଞ୍ଚିବ ବୋଲି ଆକଳନଟି କରାଯାଇଅଛି ପରବର୍ତ୍ତୀ ଖବର पनि कमिला आजी सुना दर आज भारतीय बजारले बइस क्यारेट सुना दस ग्रामको पञ्चवन हजार तिनश चबिस क्यारेट सुना दस ग्रामको षठी हजार तिन सय तिस सहीपरि ओडार राजधानी भुवनेश्वर आज बइसिस क्यारेट सुना दस ग्रामको पञ्चवन हजार तिनशी हजार तिन सय रही टाइच्छ परवर्ती खबर बाहानगर ट्रेन टे जोडी घटना ଏନ୍ଡିଆର୍ଏଫ ଯବାନଙ୍କୁ ପାଣି ରକ୍ତ ଭଳି ଲାଗୁଥିବା ବେଳେ ଭୋକ ମଧ୍ୟ ଲାଗୁନାହିଁ ଏବେ କରାଯାଉଛି କାଉନ୍ସେଲିଂ ବାଲେଶ୍ୱର ବାହାନଗର ଘଟିଥିବା କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାର ଛାତିଥରା ଦୃଶ୍ୟ କାହା ମନରୁ ଲିଭିନାହିଁ ଲୋକେ ଆଜି ପର୍ଯ୍ୟନ୍ତ ମଧ୍ୟ ନିଜ ମୃତକଙ୍କ ମୃତଦେହକୁ ଘରକୁ ନେଇପାରୁନାହାନ୍ତି ଆଜି ବି ଦୁର୍ଘଟଣା ସ୍ଥାନରେ କାମ ଚାଲୁଅଛି ଉଦ୍ଧାର କାର୍ଯ୍ୟ ଶେଷ ହୋଇଯାଇଥିଲେ ମଧ୍ୟ ରେଳ ଦୁର୍ଘଟଣା ମରାମତି କାମ ଚାଲୁଅଛି ଏହା ମଧ୍ୟରେ ଆଉ ଏକ ଘଟଣା ସାମ୍ନାକୁ ଆସିଅଛି ଏହି ଦୁର୍ଘଟଣାରେ ଏନ୍ ଡିଆର୍ଏଫ୍ଏ ଟିମ୍ ଦିନରାତି ପରିଶ୍ରମ କରି ଲୋକଙ୍କୁ ଉଦ୍ଧାର କରିଥିଲେ ଏବେ ଏହି ଦଳର ଜଣେ ଯବାନଙ୍କ ସ୍ଥିତି ଜଟିଳ ହୋଇପଡ଼ିଛି ଯବାନ ଜଣକ ପାଣି ଦେଖିବା ମାତ୍ରେ ତାଙ୍କୁ ରକ୍ତ ଭଳି ଦେଖା ଯାଉଅଛି ଆଉ ଜଣେ ଯବାନଙ୍କୁ ଭୋକ ଲାଗିବା ବନ୍ଦ ହୋଇଯାଇଛି ବୋଲି ଏନ୍ ଡିଆର୍ଏଫ୍ର ମହାନିର୍ଦ୍ଦେଶକ ଅତୁଲ୍ୟ କରୱାଲ କହିଛନ୍ତି ସେମାନଙ୍କୁ ଏବେ କାଉନ୍ସେଲିଂ କରୁଛି ବୋଲି ଖବର ମିଳିଛି ପରବର୍ତ୍ତୀ ଖବର ଦୁର୍ଘଟଣା ପରେ ଏପର୍ଯ୍ୟନ୍ତ ଦୁଇଶହରୁ ଅଧିକ ମୃତଦେହ ହସ୍ତାନ୍ତର କରାଯାଇଥିଲେ ବି ଅଶୀରୁ ଅଧିକ ଶବ ପରିଚୟ ମିଳୁନି ଯେହେତୁ ଶବ ଚିହ୍ନଟ ହେଉନି ମୃତ କିଏ ତାଙ୍କ ଘର କେଉଁଠି ତାହା ଜଣାପଡ଼ୁନି ଏଭଳି ସ୍ଥିତିରେ ଗୋଟିଏ ଗୋଟିଏ ଶବର ଏକାଧିକ ଦାବିଦାର ପହଞ୍ଚୁଥିବାରୁ ଚିହ୍ନଟ ପାଇଁ ଡିଏନ୍ଏ ଟେଷ୍ଟ ଆରମ୍ଭ ହୋଇଥିବା ସୂଚନା ଆସିଅଛି ପରବର୍ତ୍ତୀ ଖବର ସିବିଆଇ ଖୋଲିଦେବ ଷଡ଼ଯନ୍ତ୍ରର ଗୁମର ରହିଛି ତିନୋଟି ପ୍ରମୁଖ ଥିଓରୀ ବାହାନକା ରେଳ ଦୁର୍ଘଟଣାର ତଦନ୍ତ କରୁଛି ସିବିଆଇ ଘଟଣା ତେବେ ଘଟଣାସ୍ଥଳରେ ପହଞ୍ଚିଛି ସିବିଆଇ ଟିମ୍ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଅଛି

ତିନୋଟି ପ୍ରମୁଖ ଦିଗ ପ୍ରତି ଦୃଷ୍ଟି ଦେବା ଜରୁରୀ ସିବିଆଇ ପରବର୍ତ୍ତୀ ଖବର ଏଣିକି ଟ୍ରେନ୍ରେ ଟିକେଟ୍ କଲେ ଆପଣଙ୍କ ନାଁରେ ବୀମା ହେବ ଯଦି କୌଣସି କାରଣରୁ ଆପଣଙ୍କ ମୃତ୍ୟୁ ଘଟୁଛି ତାହେଲେ ରେଳବାଇ ଆପଣଙ୍କୁ ଦଶ ଲକ୍ଷ ଟଙ୍କାର କ୍ଷତିପୂରଣ ଦେବ କିନ୍ତୁ ଦର୍ଶକ ବନ୍ଧୁ ଜାଣନ୍ତୁ ଆଶ୍ଚର୍ଯ୍ୟ ହେବେ ବୀମା କରିବା ଲାଗି ସର୍ବନିମ୍ନ ଅର୍ଥରାଶି ହେଉଛି ମାତ୍ର ପଇଁତିରିଶ ପଇସା ବାହାନଗା ରେଳ ଦୁର୍ଘଟଣା ପରେ ରେଳବାଇର ଏ ନିଷ୍ପତ୍ତି ନିଶ୍ଚିତ ଭାବେ ପ୍ରଶଂସ୍ୟ ବୋଲି କୁହାଯାଇପାରେ ହେଲେ ଯାତ୍ରୀମାନେ ଏହାର ସମ୍ପୂର୍ଣ୍ଣ ତଥ୍ୟ ଅବଗତ ହୋଇଥିବା ଆବଶ୍ୟକ ଯେତେବେଳେ ଆପଣ କୌଣସି ଜାଗାକୁ ଯିବାକୁ ଟିକେଟ୍ ବୁକ୍ କରୁଛନ୍ତି ତାହେଲେ ଭାରତୀୟ ରେଳବାଇ ଆପଣଙ୍କୁ ଟ୍ରେନ ଟ୍ରାଭେଲ ଇନ୍ସୁରାନ୍ସ ବା ରେଳଯାତ୍ରା ବୀମା ପ୍ରଦାନ କରେ ଅର୍ଥାତ୍ ଯେତେବେଳେ ଗ୍ରାହକମାନେ ଆଇଆର୍ସି ଟି ସିର ଅଫିସିଆଲ୍ ୱେବ୍ସାଇଟ୍ କିମ୍ବା ମୋବାଇଲ୍ ଆପ୍ଲିକେସନ୍ ମାଧ୍ୟମରେ ଟିକେଟ୍ ବୁକ୍ କରନ୍ତି ସେତେବେଳେ ମାତ୍ର ଶୂନ ଦଶମିକ ପଇଁତିରିଶ ପଇସା ଦେଇ ଦଶଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଲେମ୍ ବା ଦାବି କରାଇପାରିବେ ଏବେ ଟିକେଟ୍ ପାଇଁ ଆପଣଙ୍କୁ ପଇଁତିରିଶ ପଇସା ଅଧିକ ଦେବା ପାଇଁ ପଡ଼ିବ ପରବର୍ତ୍ତୀ ଖବର ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ତିରିଶ ଜୁନ ପରେ ମିଳିବ ନାହିଁ ଆଉ ମାଗଣା ରାସନ କେନ୍ଦ୍ର ସରକାର ବଡ଼ ଘୋଷଣା ଏବେ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର ସମସ୍ତ ରାସନ କାର୍ଡ଼ଧାରୀମାନଙ୍କୁ ଆଧାର ଲିଙ୍କ କରିବା ପାଇଁ କୁହାଯାଇଅଛି ତିରିଶ ଜୁନ ମଧ୍ୟରେ ଯେଉଁ ସବୁ ଲୋକମାନଙ୍କର ରାସନ କାର୍ଡ଼ରେ ଆଧାର ଲିଙ୍କ ହୋଇନାହିଁ ସେମାନଙ୍କର ତିରିଶ ଜୁନ ପରେ ଆଉ ସେମାନେ ଆଉ ରାସନ କାର୍ଡ଼ରେ କୌଣସି ଜିନିଷ ନେଇପାରିବେ ନାହିଁ କେନ୍ଦ୍ର ସରକାରଙ୍କ ତରଫରୁ ବଡ଼ ଘୋଷଣା କରାଯାଇଅଛି এথর গুরুত্বপূর্ণ খবর আসি বাত হয়ে যাবন কার্ড চারিচকিব সেইপরি বড় কোঠা লে মধ্য জেগা ওড়ি লেসন কার্ডে আসন মিল সেইপর তিন লক্ষ টাকার অধিক আয় করসন কার্ডে বা যাব ସେହିପରି ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଏବେ ରାସନ କାର୍ଡ଼ରେ ଡାଲି ତେଲ ଚିନି ମଧ୍ୟ ମିଳିବା ଲାଗି ଯୋଜନା ରହିଅଛି ଯାହାକି ୟେଲୋ କାର୍ଡ଼ ମାଧ୍ୟମରେ ଏ ସମସ୍ତ ଜିନିଷ ମିଳିବ ସେହିପରି ଆଉ ଏକ କାର୍ଡ଼ ହ୍ୱାଇଟ୍ କାର୍ଡ଼ରେ ମଧ୍ୟ ସେମ୍ ଡାଲି ତେଲ ଚିନି ମଧ୍ୟ ମିଳିବା ଲାଗି କେନ୍ଦ୍ର ସରକାର ଯୋଜନା କରିଛନ୍ତି ଏଣିକି ଗହମ ଚାଉଳ ବଦଳରେ ଏ ସମସ୍ତ ସାମଗ୍ରୀ ମିଳିବ ସେହିପରି ଏବେ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ନୂଆ ପରିବାର ସେମାନେ ଏବେ ନୂଆ ରାସନ କାର୍ଡ଼ ଆପ୍ଲାଏ କରିପାରିବେ আপোন নিকটসা কেন্দ্ৰ মাধ্যমতে অনলাইন জৰিয়তে আবেদন কৰবে মনে ৰখন্ত এই আপোনাৰ সম্পূৰ্ণ ক্ৰাইটেৰিয়া কমপ্লিট কৰিলে আপোনাৰ যদি প্ৰকৃতযোগ্য তে আপন মানে রাসন কার্ডটিপারে তবে ভেফিকেসন হার্ড মিলি এবং ব্লক স্তরের আপনার কার্ডটি আনিপারে পারিবে খবর পড়ি মিল কোয়া যোজনা টঙ্া নবীন সরকার কলে বড় ঘোষণা প্রতী ব্লক কোজনার এবার অফিসে প্রতী জিল অফিস করা লাগে মুখ্যমন্ত্রী বড় ঘোষণা করেছেন যা ফলে চাষী ভাই মানে সে সমস্ত সুবিধা এবং যে ত্রুটি রয়েছে সে কেয়া যোজনা টাকা পাই প্রকৃত হিতধিকারী কে যোজনার সামিল করা এপরি ব্যবস্থা করা যাচ্ছে সেইপর বিভিন্ন যোজনার মধ্য আপনার মানে এটি সমস্ত খবর হব নাই আরম্ভ করে কনেকশন হব যে টঙ্কা পাই না সমস্ত সুবিধা ডাইরেক্ট গোটি সেটর মাধ্যমে পাইবে নীন সরকার এপর যোজনা প্রস্তুত করু কেয়া যোজন্য পাইনার হিতধিকারী সূচনার হচ্ছে তিরিশ জুন্ প ইনফর্মেশন ভিডিওটি শেষ পর্যন্ত দেখ